ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଦେଖିବା ମୋ ମା, ଆମ ବାଟମଙ୍ଗଳା ମାଆଙ୍କର ନଗର ପରିକ୍ରମାର ଦୃଶ୍ୟ ଆପଣଙ୍କ ସହିତ ମୁଁ ଦେଖାଉଛି। ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓରେ ଆମର ଗାଁର ପ୍ରସେସନ୍ ଚାଲିଛି, ମା ବାଟମଙ୍ଗଳାଙ୍କର ପ୍ରସେସନ୍ ଚାଲିଛି। ମା ଆମର ଗାଁ ପରିକ୍ରମା କରୁଛନ୍ତି। ଆଜି ମନ୍ଦିରରେ ସ୍ଥାପନା କରାଯିବ ମାଆଙ୍କର ବିଗ୍ରହକୁ। ମାଆଙ୍କୁ ହୁଳହୁଳି, ଘଣ୍ଟ ଶବ୍ଦରେ ଉଚ୍ଛରିତ କରି ମାଆକୁ ଗାଁ ବୁଲାଇକି ନେଇକି ମାଆଙ୍କ ମନ୍ଦିରରେ ତାଙ୍କୁ ବିଗ୍ରହ ସ୍ଥାପନ କରାଯିବ। ମା ସମସ୍ତଙ୍କୁ ସୁଖ ଶାନ୍ତି, ସବୁ ବିପଦରୁ ଉଦ୍ଧାର କରନ୍ତୁ ଏବଂ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଆମ ଗାଁର ପ୍ରସେସନ୍ କିପରି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଆମ ଗାଁର ପ୍ରସେସନ୍ରେ ଆପଣ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କ ସହିତ 2 ଦିନର ପ୍ରୋଗ୍ରାମ୍ ସେୟାର କରିଥିଲି। ପ୍ରଥମ ଦିନ କଳସ ଯାତ୍ରା ଆଉ ଦ୍ୱିତୀୟ ଦିନରେ ଆମର ଲିପ୍ସା ମହାପାତ୍ର ଏବଂ ବିଭିନ୍ନ ପ୍ରକାରର ଅନେକ ସିଙ୍ଗର ଆସି ମେଲୋଡ଼ି ପ୍ରୋଗ୍ରାମ୍ କରାହେଇଥିଲା। ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଥିଲି। ଆଜି ହେଉଛି ଆମର ତୃତୀୟ ଦିନ, ମାଆଙ୍କର ବିଗ୍ରହ ସ୍ଥାପନ କରାଯିବ। ତେଣୁ ମାଆଙ୍କୁ ଆମର ନଗର ପରିକ୍ରମା କରି ମାଆଙ୍କୁ ନେଇ ସ୍ଥାପନା କରାଯିବ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ଗଉଡ଼ ଭାଇମାନେ ଖେଳ କରୁଛନ୍ତି। ଗଉଡ଼ବାଡ଼ି ଖେଳ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଜଣାଇବେ ନିଶ୍ଚିନ୍ତ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସତରେ ମାଆଙ୍କର ଆଶୀର୍ବାଦ ଥିଲେ ସବୁକିଛି କାର୍ଯ୍ୟ ହେବ। ମାଆଙ୍କର ବିନା ଆଶୀର୍ବାଦରେ କୌଣସି କାର୍ଯ୍ୟ ହୋଇନଥାଏ। ମାଆଙ୍କର ମନ୍ଦିର ସ୍ଥାପନା ବହୁତ ଦିନଠୁ ବନ୍ଦ ହେଇକି ରହିଥିଲା। ମାଆଙ୍କର ଆଜି ଆଶୀର୍ବାଦରୁ ଆମେ ସୌଭାଗ୍ୟ ପାଇଛୁ, ଖୁସିର ଦିନ ଆମେ ପାଇଛୁ। ଦେଖନ୍ତୁ, ଗୋଟେ ମାଙ୍କଡ଼ଟିଏ ବେଶ ହେଇ ଆସିଛି ପିଲାଟିଏ। ଦେଖନ୍ତୁ, ମାଙ୍କଡ଼ ଉକୁଣି ଖୋଜିକି କିପରି ଖାଉଛନ୍ତି, ଖାଉଛି। ବହୁତ ସୁନ୍ଦର ହେଇଛି ମାଙ୍କଡ଼ଟି। ଦେଖନ୍ତୁ, ସୁନ୍ଦର ଭାବରେ ଶିଙ୍ଗବାଲା ବାଦ୍ୟଯନ୍ତ୍ର ଚାଲିଛି। ଆମର ମା ବାଟମଙ୍ଗଳା ରଥରେ ବିରାଜମାନ ହେଇ ଆସୁଛନ୍ତି। ମୋ ମା ନଗର ପରିକ୍ରମା ଆଜି